ବିଜେଡି ଆଜି ହନ୍ତସନ୍ତ ହେଉଛି। ବିଜେଡି ଆଜି ନାକରେ କାନ୍ଦୁଛି। କାହିଁକି ବିଜେଡି ଏଭଳି ଭାବରେ ହାରିଗଲା? ୟାର ଏବେ ପୁଣି ଆଉ ଏକ ତଥ୍ୟ ସାମ୍ନାକୁ ଆସିଯାଇଛି। କେଉଁ କାରଣ ପାଇଁ ବିଜେଡି ଆଜି ମାଟି କାମୁଡ଼ି ପକାଇଲା? ନମ୍ବର 1, ରାଜ୍ୟରେ ସର୍ବାଧିକ ଲୋକପ୍ରିୟ ଦଳ ଥାଇ ମଧ୍ୟ ବିଜେଡି କାହିଁକି ନିର୍ବାଚନରେ ପରାଜୟ ହେଲା? 2 ମାସ ବିତିବା ପରେ ବି ତାର ସମୀକ୍ଷା କରାଗଲା ନାହିଁ, କିନ୍ତୁ ବର୍ତ୍ତମାନ ଏହାକୁ ଏବେ ସମୀକ୍ଷା କରାଯାଉଛି। ନମ୍ବର 2, ନବୀନ ଦଳର ସବୁ ରାଜ୍ୟସ୍ତରୀୟ କମିଟି ଏବଂ ୱିଙ୍ଗକୁ ଭାଙ୍ଗି ଦେବାର 1 ମାସ ବିତିଗଲାଣି, କିନ୍ତୁ ପାଣ୍ଡିଆନଙ୍କ ନେତୃତ୍ୱକୁ ଆନୁଷ୍ଠାନିକ ଭାବରେ କାଏମ ରଖିବା ପାଇଁ ନୂଆ କମିଟି ଚୂଡ଼ାନ୍ତ କରିବାରେ ବିଳମ୍ବ ହେଉଛି। ରାଜ୍ୟସ୍ତରୀୟ ସବୁ କମିଟିକୁ ନବୀନ ଭାଙ୍ଗିଦେବା ସତ୍ତ୍ୱେ ପାଣ୍ଡିଆନ ନବୀନ ନିବାସରେ ବସି ନିଜର ପୁରୁଣା ଟିମ୍ ମାଧ୍ୟମରେ ସଂଗଠନକୁ ନିୟନ୍ତ୍ରିତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଆତ୍ମଘୋଷିତ କ୍ରୀତ ଦାସ, ପ୍ରଣବ ପ୍ରକାଶ ଦାସ ଓ ବବି ଏବଂ କଂଗ୍ରେସରୁ ଆମଦାନୀ ମାନସ ମଙ୍ଗରାଜ ଏବଂ ସୁସ୍ମିତ ପାତ୍ରଙ୍କ ମାଧ୍ୟମରେ ପୂର୍ବ ଭଳି ପାଣ୍ଡିଆନ ନିଜର ହାକିମାତ ଦେଖାଇବାରେ ଲାଗିଛନ୍ତି। ବବି ଏବଂ ଯାହାକି ମାନସଙ୍କ ଭଳି ଅପରିପକ୍ୱ ନେତାଙ୍କୁ ନେଇ ଦଳ ଭିତରେ ପୂର୍ବରୁ ରହିଥିବା ଅସନ୍ତୋଷ ଯେକୌଣସି ମୁହୂର୍ତ୍ତରେ ଉଗ୍ର ରୂପ ନେଇପାରେ। ନମ୍ବର 4, ସଂଗଠନ ସମ୍ପାଦକ ପଦରେ ନଥାଇ ମଧ୍ୟ ପ୍ରଣବ ପ୍ରକାଶ ଦାସ ଓ ବବି ଏବଂ ବିଭିନ୍ନ ଜିଲ୍ଲା ଗସ୍ତ କରି ସାଂଗଠନିକ ବୈଠକ କରୁଛନ୍ତି। ଆଉ ରାଜ୍ୟସଭାରେ ଦଳ କ'ଣ ଆଭିମୁଖ୍ୟ ଗ୍ରହଣ କରିବ ତାହା ସୁସ୍ମିତ ଏବଂ ମାନସଙ୍କ ମଧ୍ୟରେ ପାଣ୍ଡିଆନ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି ଏବଂ ଟେକ୍ନିକ୍ ବିବରଣୀ ମଧ୍ୟ ରଖୁଛନ୍ତି, ଯାହାକୁ ଦଳର ଅନ୍ୟ ରାଜ୍ୟସଭା ସାଂସଦମାନଙ୍କରେ ନାପସନ୍ଦ କରି ଦଳ ଛାଡ଼ିବାକୁ ସଜବାଜ ହେଉଛନ୍ତି। ନମ୍ବର 5, ବିଧାନସଭାର ବଜେଟ୍ ଅଧିବେଶନ ବେଳେ ଯାହାକି ବିଜେଡି ପ୍ରମୁଖ ବିରୋଧୀ ଦଳ ଭାବରେ ଶାସକ ବିଜେପିକୁ ଯେଉଁ ଢଙ୍ଗରେ ଗୃହ ଭିତରେ ଏବଂ ବାହାରେ ଘେରିବାର ଆବଶ୍ୟକତା ରହିଛି ସେହିଭଳି କରିପାରିଲା ନାହିଁ। ଗଠନମୂଳକ ସହଯୋଗ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିରୋଧ କରିବା ସହିତ ରଣନୀତି ପ୍ରସ୍ତୁତରେ ଯାହା ବିଜେଡି ଫେଲ୍ ମାରିଗଲା। ଦଳ ପାଖରେ ଏତେ ଅଭିଜ୍ଞ ବିଧାୟକମାନେ ଥିଲେ ମଧ୍ୟ ନବୀନ ନିବାସରେ ବସି ପାଣ୍ଡିଆନ ମାତ୍ର 2ରୁ 3 ଜଣ ବିଧାୟକ ମାଧ୍ୟମରେ ବିଧାନସଭାରେ ଦଳୀୟ ବିଧାୟକମାନଙ୍କୁ ନିୟନ୍ତ୍ରଣ କରୁଥିବା ଚର୍ଚ୍ଚା ହେଉଥିଲା। ବହୁ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ମଧ୍ୟ ଦଳ ନିଜର ମହିଳା ଏବଂ ଯୁବ ଏବଂ ଛାତ୍ର କର୍ମୀମାନଙ୍କୁ ଏକଜୁଟ କରି ବିଜେପି ସରକାର ବିରୁଦ୍ଧରେ ରାଜ୍ୟ ରାସ୍ତାରେ ସ୍ୱର ଉଠାଇବାକୁ ମଧ୍ୟ ସକ୍ଷମ ହେଲା ନାହିଁ। ନମ୍ବର 5, ବିଜେଡିର ବରିଷ୍ଠ ନେତାମାନଙ୍କୁ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଦୂରେଇ ଦେବା ପାଇଁ ବା ଦୂରେଇ ରଖିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପାଣ୍ଡିଆନ ରାଜନୀତିର ସନ୍ନ୍ୟାସ ନେଇଛନ୍ତି ସତ, କିନ୍ତୁ ପାଣ୍ଡିଆନଙ୍କର ଯାହାକି କ୍ଲିୟରାନ୍ସ ବିନା ନବୀନଙ୍କୁ କେହି ଭେଟିବା ମଧ୍ୟରେ ସମ୍ଭବ ହେଉନାହିଁ। ତ ଏ ସମସ୍ତ କାରଣ ପାଇଁ ଆଜି ବିଜେଡି ମାଟି କାମୁଡ଼ି ତଳେ ପଡ଼ିଯାଇଛି। ଜଣାନାହିଁ ଆଗକୁ ବିଜେଡିର ପରିସ୍ଥିତି କ'ଣ ହେବ। ବ୍ୟୁରୋ ରିପୋର୍ଟ, ପବ୍ଲିକ।